ଆସେ ମାଟି ମାର ସେଇ ମଧୁର ସୁଗନ୍ଧ। ସେଇ ସୁଗନ୍ଧକୁ ଆଘ୍ରାଣ କରିଲେ ମନେ ପଡ଼ିଯାଏ ସେହି ଦିନର ସ୍ୱାଧୀନତା ଦିବସର ଗାଥା। ଆଜି ଏହି ନୀଳ ଆକାଶର ବକ୍ଷକୁ ଭେଦ କରି ଉଡୁଥିବା ଏହି ତ୍ରିରଙ୍ଗାକୁ ଚାହିଁ, ମୋର ନାମ ସୁଚିତ୍ରା ବେହେରା, ମୁଁ ପୁଲକେଶ୍ୱରୀ ନୋଡାଲ ଉଚ୍ଚ ବିଦ୍ୟାଳୟର 10ମ ଶ୍ରେଣୀର ଛାତ୍ରୀ, ମୋର ବକ୍ତବ୍ୟ ଉପସ୍ଥାପନ କରୁଛି। ପୁଗ ପୁନ୍ନାଗ ତାଳ ତମାଳ ତମ୍ବୁଳ ନାରିକେଳରେ ପରିପୂର୍ଣ୍ଣ ଏହି ଧରଣୀ, ଯାହା କୋଟି ବୀର ପ୍ରସବିନୀ, କୋଟି କୀର୍ତ୍ତି କିରାଟିନୀ, ପ୍ରଚ୍ଛନ୍ନ ରତ୍ନ ଧାରିଣୀ, ତଟିନୀ ତଟମାଳିନୀ, ସ୍ୱର୍ଣ୍ଣ ପ୍ରସୁ ସ୍ୱର୍ଣ୍ଣ ଗର୍ଭା। ଆଜିର ଏହି ସ୍ୱାଧୀନତା ତନ୍ତ୍ର ଦିବସରେ ମୁଁ ଏଠାରେ ପ୍ରଶ୍ନ କରିବାକୁ ଚାହେଁ କି ସ୍ୱାଧୀନତା ଦିବସ କ'ଣ? ବନ୍ଧୁଗଣ, ବ୍ରିଟିଶ ଶାସନର କରାଳ ଚକ୍ରବ୍ୟୁହକୁ ଭେଦ କରି ଯେଉଁଦିନ ଆମେ ଏହି ଭୂମିରେ ଅବାଧ ବିଚରଣ କରିଥିଲୁ, ସେହି ଦିନ ଥିଲା 1947 ମସିହା ଅଗଷ୍ଟ ମାସ 15 ତାରିଖ, ପବିତ୍ର ସ୍ୱାଧୀନତା ଦିବସ। କିନ୍ତୁ ଏହି ଦିବସର ମୂଳ ଲକ୍ଷ୍ୟ ନୁହେଁ କି ଆମେ କେବଳ ପତାକା ଉତ୍ତୋଳନ କରିବା। ଏହାର ମୂଳ ଲକ୍ଷ୍ୟ ହେଉଛି ଆମେ ଆମକୁ ସ୍ୱାଧୀନତା ଦେଇଥିବା କେତେକ ସ୍ୱାଧୀନତା ସଂଗ୍ରାମୀମାନଙ୍କର ସେହି ଗୁରୁତ୍ୱପୂର୍ଣ୍ଣକୁ ଉପଲବ୍ଧି କରିବା। ତିନି ରଙ୍ଗୀ ତ୍ରିରଙ୍ଗା, ଯାହାକି ଉପର ଭାଗରେ ରହିଛି କେଶରୀ, ମଧ୍ୟ ଭାଗରେ ରହିଛି ଶ୍ୱେତ ଏବଂ ସଭା ତଳେ ରହିଛି ସବୁଜ ବର୍ଣ୍ଣ। ଏହାକୁ କହିଦେଲେ ହେବ ନାହିଁ, ଏହାକୁ ଦର୍ଶାଇବାକୁ ମଧ୍ୟ ପଡ଼ିବ। ନାରଙ୍ଗୀ, ଯାହା ଶକ୍ତି ଏବଂ ତ୍ୟାଗର ପ୍ରତୀକ, ଶ୍ୱେତ, ଯାହା ଶାନ୍ତି, ସତ୍ୟ, ପବିତ୍ରତାର ପ୍ରତୀକ ଏବଂ ସଭା ତଳେ ରହିଲା ସବୁଜ ବର୍ଣ୍ଣ, ଏହା ସମୃଦ୍ଧି ଏବଂ ପ୍ରକୃତିର ସଂକେତ। ଅଶୋକ ଚକ୍ର, ଏହା ଧର୍ମ ଏବଂ ପ୍ରଗତିର ସଂକେତ ଏବଂ ଏହା ମଧ୍ୟରେ ରହିଥିବା 24ଟି ଅର ଆମ 24 ଘଣ୍ଟାକୁ ସୂଚନା ଦେଇଥାଏ। ଏବେ ଆମେ ଜାଣିବା ସେହି କେତେକ ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବିଷୟରେ। କେବଳ ଜାଣିଲେ ହେବ ନାହିଁ, ତାହାକୁ କାମରେ କରିକି ଲଗାଇବାକୁ ମଧ୍ୟ ପଡ଼ିବ। ଶ୍ରୀ ଗାନ୍ଧିଜୀ, ନେତାଜୀ, ସେଇ ବୀର ସୁରେନ୍ଦ୍ର ସାଏ, ଜୟରାଜ ଗୁରୁ, ବାଜି ରାଉତ। ଆମକୁ ମଧ୍ୟ ବାଜି ରାଉତ ହେବାକୁ ପଡ଼ିବ। ଆମ ମଧ୍ୟରେ ସିନା ବ୍ରିଟିଶ ଶାସକମାନେ ଆମକୁ ଛାଡ଼ି ଚାଲି ଯାଇଛନ୍ତି, ଆମେ ସ୍ୱାଧୀନ, କିନ୍ତୁ କିପରି କହିପାରିବା ଆମେ ସ୍ୱାଧୀନ, ଯେଉଁଠି ଆମ ସମାଜ ମଧ୍ୟରେ ଥିବା ଅହଂ ଭାବ ଓ ହିଂସା ରାବଣ ରୂପୀ ଆମର ସ୍ୱାଧୀନତା ରୂପୀ ସୀତାକୁ ହରଣ କରି ନେଇଛି? ତେଣୁ ଆମକୁ ରାମର ସାଜି ସତ୍ୟାଗ୍ରହ ଏବଂ ଅହିଂସା ଉପାୟରେ ଆମ ସୀତାକୁ ରାବଣ ଠାରୁ ଛଡ଼େଇ ଆଣିବାକୁ ପଡ଼ିବ। ନିର୍ଭୟା, ସୌମ୍ୟଶ୍ରୀ, ପରୀ ମାମଲାର କାହିଁ ହେଲା ଅଭ୍ୟୁତ୍ଥାନ? ଖବର କାଗଜ ପୃଷ୍ଠା ଲେଉଟିଲେ ବଳାତ୍କାର ଦୃଶ୍ୟମାନ। ନାରୀ ନିର୍ଯାତନା, ଦୁଷ୍କର୍ମ ଘଟଣା କେବେ ହେବ ସମାପନ? ଘର କୋଣେ ନାରୀ ଗୁମୁରି କାନ୍ଦଇ, ସତେ କ'ଣ ଆମେ ସ୍ୱାଧୀନ? ମୁଁ ଏଠାରେ ଚେତାଇ ଦେବାକୁ ଚାହେଁ ଯେ ଯେଉଁ ଦେଶରେ କୁହାଯାଏ "ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତି ରମନ୍ତି ତତ୍ର ଦେବତା", ସେହି ଦେଶରେ ହିଁ ନାରୀକୁ ନିର୍ଯାତନା ଦିଆଯାଉଛି। ସେହି ଦେଶରେ ହିଁ କନ୍ୟା ଭ୍ରୂଣ ହତ୍ୟା ଏବଂ ନାରୀକୁ ଯୌତୁକ ପ୍ରଥା ପାଇଁ ଅବହେଳିତ କରାଯାଉଛି। ତେଣୁ ଆସନ୍ତୁ ଏଠାରେ ଶପଥ ନେବା, ଆମେ ସମସ୍ତେ ଭଉଣୀ ଭାଇ, ଆମେ ସମସ୍ତେ ମିଳିମିଶି ରାମରାଜ୍ୟର ସ୍ୱପ୍ନକୁ ସାକାର କରିବା। ସେହି ଯେଉଁଦିନ ଆମେ ସେଇ ଦିନକୁ କହିବା ଯେ ଆମେ ସ୍ୱାଧୀନ ହେଇଛେ, ଯେଉଁଦିନ ନାରୀ ଏକାକୀ ନିର୍ଭୟରେ ଏକ ରାତ୍ରିରେ ବିଚରଣ କରିପାରିବ। ତେଣୁ ମୁଁ କହୁଛି, ଆମ ଗଣତନ୍ତ୍ର ମୂଲ୍ୟହୀନ। ତେଣୁ ଆମେ ଶପଥ ନେବା, ଆମେ ସମସ୍ତେ ମିଳିମିଶି ରାମରାଜ୍ୟର ସ୍ୱପ୍ନକୁ ସାକାର କରିବା। ଆସ ଭାଇ ଆସ, ହାତ ମିଳାଇବା, ରାମରାଜ୍ୟର ସ୍ୱପ୍ନକୁ ସାକାର କରିବା। ମୁଁ ଏତିକି କହି ମୋ ବକ୍ତବ୍ୟ ସମାପ୍ତ କରୁଛି। ଜୟ ହିନ୍ଦ, ଜୟ ଭାରତ।